ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଶିକ୍ଷକ ଚାକିରି ଭାଇ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, ଯାହାକି ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଶିକ୍ଷକମାନଙ୍କର OTT ବା SOTT ପରୀକ୍ଷାକୁ ନେଇ ଅନ୍ୟ ଏକ ବଡ଼ ଅପଡ଼େଟ୍ଟି ଆସିଛି। ତେବେ ପୂର୍ବରୁ ଏହି OTT exam ଡେଟ୍ଟି ଆପଣମାନଙ୍କର ଗତକାଲି ସ୍ଥିର ହୋଇଛି ଯେ 27 ତାରିଖରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତେବେ ଏହି ଏକ୍ଜାମ୍ଟି ବର୍ତ୍ତମାନ CBSE ଢାଞ୍ଚାରେ OTT ପରୀକ୍ଷାଟି ହେବ ବୋଲି ଯାହା କିଛି BSE Odisha ତରଫରୁ ନୋଟିସ୍ ଆସିଛି। ତେବେ ସରକାର ପୁଣି ଥରେ ରିସ୍କ ନେବାକୁ ଚାହୁଁନାହାନ୍ତି। ତେବେ ପୂର୍ବରୁ OTT ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ କାରଣରୁ ଦୁଇଥର ଏହି OTT ପରୀକ୍ଷାର ଡେଟ୍ ପରିବର୍ତ୍ତନ ହୋଇସାରିଛି। ତେବେ ବର୍ତ୍ତମାନ CBSE ଢାଞ୍ଚାରେ OTT ପରୀକ୍ଷା ହେବ। ତେବେ CBSE ଢାଞ୍ଚାରେ OTT ପରୀକ୍ଷା ହେଲେ କେମିତି ଭାବରେ ଆପଣମାନଙ୍କର ପରୀକ୍ଷା କଣ୍ଡକ୍ଟ ହେବ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ ଜାଣିବା। ତେବେ ଦେଖନ୍ତୁ, ଏହି OTTକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଆପଣମାନେ ଜାଣିଥିବେ, 2012 ପୂର୍ବରୁ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନେ OTT pass କରିନାହାନ୍ତି। ପ୍ରାୟତଃ ଓଡ଼ିଶାରେ 75,000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ କି ବିନା OTTରେ ମଧ୍ୟ ଶିକ୍ଷକତା ଚାକିରି କରୁଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଆସନ୍ତା 2 ବର୍ଷ ମଧ୍ୟରେ ସମସ୍ତଙ୍କୁ TET pass କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଚାକିରି 5 ବର୍ଷରୁ ଅଧିକ ଅଛି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏହି TET ବା OTT ପରୀକ୍ଷା ପାସ୍ କରିବା ପାଇଁ ପଡ଼ିବ, ନଚେତ୍ ବାଧ୍ୟତାମୂଳକ ଅବସର ଆପଣମାନଙ୍କୁ ଦିଆଯିବ, ଚାକିରିରୁ ଆପଣମାନଙ୍କୁ ବାହାର କରାଯିବ। ତେବେ ଆପଣମାନଙ୍କର ଯଦି ଚାକିରି କାଳ 5 ବର୍ଷରୁ କମ୍ ଅଛି, ତେବେ OTT pass ନ କଲେ ମଧ୍ୟ ଚଳିବ। ତେବେ ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆପଣମାନଙ୍କୁ ଏକ ସାମୟିକ ଆଶ୍ୱସ୍ତି ଦେଇଛନ୍ତି। ତେବେ କହିଛନ୍ତି ଯେ ଶିକ୍ଷକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପୁଣି ଥରେ ବିଚାର କରାଯିବ। ଅର୍ଥାତ୍ ଆପଣମାନଙ୍କ ପାଇଁ ଖୁସିର ଖବର ଯେ ଯେଉଁମାନେ OTT pass ନ କରିବେ, ସେମାନଙ୍କୁ ଯେଉଁ ବାଧ୍ୟତାମୂଳକ ଅବସର ଦିଆଯିବା କଥା ସୁପ୍ରିମକୋର୍ଟ ଘୋଷଣା କଲେ, ତେବେ ତା ଉପରେ ଓଡ଼ିଶା ସରକାର ବିଚାର କରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଡ଼ ଖବରଟି ଆସିଛି, ଯେଉଁ CBSE ଢାଞ୍ଚାରେ ଆପଣମାନଙ୍କର OTT ପରୀକ୍ଷାଟି ହେବ, ତା'ର ସମସ୍ତ ନ୍ୟୁଜ୍ ବା ତା'ର ସବିଶେଷ ତଥ୍ୟ ଜାଣିନେବା ଯେ OTT ପରୀକ୍ଷାରେ ବାରମ୍ବାର କେଳେଙ୍କାରୀ ହେବାକୁ ନେଇ ବୋର୍ଡ଼ କଳଙ୍କ ମୁଣ୍ଡାଇଛି। ତେଣୁ ଏଥର ହେବାକୁ ଯାଉଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ CBSE ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର OTT ପରୀକ୍ଷା କେମିତି ତ୍ରୁଟି ଶୂନ୍ୟ ହେବ, ସେଥିପାଇଁ ରଣନୀତି କରୁଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି ଯେ CBSE ଢାଞ୍ଚାରେ ହେବ ସ୍ୱତନ୍ତ୍ର OTT ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା CBSE ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଶୈଳୀରେ ହେବ ସ୍ୱତନ୍ତ୍ର OTT ପରୀକ୍ଷା। ଡିଜିଲକର ବକ୍ସ ଏବଂ ଟ୍ରଙ୍କରେ ପ୍ରଶ୍ନପତ୍ର ପୁଲିସ ସହାୟତାରେ ପଠାଯିବ। ଜିଲ୍ଲାପାଳ, SP ଓ DEOଙ୍କ ସହାୟତାରେ ହେବ ପରୀକ୍ଷା। OTT ପରୀକ୍ଷାରେ ପ୍ରଶ୍ନପତ୍ର ଚୋରି କଣ୍ଟା ଭଳି ଫୋପାଡ଼ି ହୋଇଥିବାରୁ ଏହାକୁ ରୋକିବାକୁ କର୍ତ୍ତୃପକ୍ଷଙ୍କର ବଡ଼ ଆହ୍ୱାନ ହୋଇଛି। ତେବେ ପ୍ରଶ୍ନପତ୍ର ତିଆରିଠାରୁ ଆରମ୍ଭ କରି ପରୀକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସ୍ୱଚ୍ଛତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଯେଉଁମାନେ ପରୀକ୍ଷା ପରିଚାଳନାରେ ଅଛନ୍ତି, ସେମାନଙ୍କ ଉପରେ ବି ନଜର ରହିଛି। ତେବେ ଯାହା ପ୍ରଶ୍ନପତ୍ର ପ୍ୟାଟର୍ନ ରହିଥିଲା, ସେହି ଅନୁସାରେ ପରୀକ୍ଷା ହେବ। ଯେଉଁ ସବୁ ନୂଆ କଥା ସଂଯୋଗ କରାଯାଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ। ସେପ୍ଟେମ୍ବର 17 ତାରିଖରୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। 27 ଯାଏ ଆଡ଼ମିଟ୍ କାର୍ଡ଼ ନେଇପାରିବେ ପରୀକ୍ଷାର୍ଥୀ। ତେବେ ପୂର୍ବରୁ ଦୁଇଥର ପରୀକ୍ଷା ତାରିଖ ଘୋଷଣା ହୋଇ ମଧ୍ୟ ଘୁଞ୍ଚିଥିବାରୁ ଏଥର ହେବ ନା ପୁଣି ଘୁଞ୍ଚିବ, ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ। ତେବେ ଆପଣମାନଙ୍କ ପାଇଁ ବଡ଼ ଖବର ଯେ CBSE ଢାଞ୍ଚାରେ ଆପଣମାନଙ୍କର OTT ପରୀକ୍ଷା ହେବ। ଏବେ ଆଉ କ୍ୱେଶ୍ଚନ୍ ଭାଇରାଲ୍ ହେବାର ଚାନ୍ସେସ୍ ମଧ୍ୟ ନାହିଁ। ତେବେ ଏଣିକି ଡିଜି ଲକରରେ ଆପଣମାନଙ୍କର କ୍ୱେଶ୍ଚନ୍ଟି ଆସିବ। ସମ୍ପୂର୍ଣ୍ଣ CBSE ଢାଞ୍ଚାରେ ଆପଣମାନଙ୍କର OTT ପରୀକ୍ଷାଟି ହେବ। ତେବେ ଏଇଟା ଥିଲା ଶିକ୍ଷକମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍। OTT pass ନ କଲେ ଚାକିରି ଯିବ।